ମଙ୍ଗଳବାର ସମୟ ପାଖାପାଖି 12ଟାରୁ 12:30 ଆରମ୍ଭ ହେଲା କାଳବୈଶାଖୀ। ଭାଙ୍ଗିଲା ବସ୍ତି ବାସିନ୍ଦାଙ୍କ ଟେଣ୍ଟ ଘର। ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ହାନି ହେଲା ଧନଜୀବନ। ତାପରେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା ଭାଙ୍ଗିଲେ ପୋଲିସ ଭ୍ୟାନ ଓ ସିଏମ୍ସି ଗାଡ଼ି। ଏଭଳି ଅଶାନ୍ତ ବାତାବରଣ ସୃଷ୍ଟି କରିଥିବା ବାଲିସାହିରେ ଥଇଥାନ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ପଡ଼ିଛି ମୁକା। ପୋଲିସ ନିଜ ଆଡ଼ୁ ଓ ଆହତ ସିଏମ୍ସି କର୍ମଚାରୀଙ୍କ ଦାୟର ଏତଲା ଭିତରେ ଆଜି 64 ଜଣ ବସ୍ତି ବାସିନ୍ଦାଙ୍କୁ ଗିରଫ କରିଛି। ଏହି ଗିରଫ ମଧ୍ୟରେ 15 ଜଣ ମହିଳା ରହିଥିବା ସୂଚନା ମିଳିଛି। ତେବେ ରାତି ଅଧିଆ ପୋଲିସ ବସ୍ତି ବାସିନ୍ଦାଙ୍କୁ ଘରୁ ଉଠାଇ ଆଣିଥିବା ବେଳେ ଘଟଣା ଦିନ ନଥିବା ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ପୋଲିସର ଏହି ଗିରଫ ପରେ ଆଜି ବାଲିସାହିରେ ଥଇଥାନ କରାଯାଇଥିବା ସ୍ଥାନରେ ଯେପରି ଜନଶୂନ୍ୟ ପାଲଟିଥିଲା। ରାତି 3ଟାରୁ ସେ ବାହାର ପଟେ କବାଟ ଦେଇକି ଆମେ ଯେତେବେଳେ ବାଡ଼େଇଲୁ କବାଟକୁ, ଆମେ ପିସାବ କରିବା ଯିବୁ କହିକି କହିଲା, ନାଇଁ ନାଇଁ ତମେ ଆଗେ ଘର ଭିତରକୁ ଯାଅ। ମୁଁ କହିଲି, ଆପଣ ତମେ କ'ଣ ପାଇଁ ନେଉଛନ୍ତି? ଆମର ତ ଗଣ୍ଡଗୋଳ ଦିନ କେହି ନଥିଲେ। ଯିଏ ଗଣ୍ଡଗୋଳ କରିଥିଲା ତାଙ୍କୁ ସାର୍ ଧରନ୍ତୁ। ହେଲେ ଆମ ସ୍ୱାମୀ, ମୋ ଭାଇ ବାପା କେହି ନଥିଲେ। କହିଲେ, ଆମେ ନେବୁନୁ, ଏ ପୋଲ ଉପରୁ ତାଙ୍କୁ ଆମେ ଛାଡ଼ିଦେବୁ। ହେଲେ ଯେତେବେଳେ କହିଲୁ, ନାଇଁ କ'ଣ ପାଇଁ ନହେଲେ ଚାଲନ୍ତୁ ଆମେ ହେଲେ ଯିବୁ, କହିଲା, ନାଇଁ ନାଇଁ ତମକୁ କିଛି ନିଆ ହେବନି, ତମକୁ ଅଧ ବାଟରେ ତାଙ୍କୁ ଛାଡ଼ିଦେବୁ। ହେଲେ ଆମେ ଚଳିବୁ କେମିତି? ହେଲେ ତାଙ୍କେ ତ ଯାଉଥିଲେ କାମକୁ ନା, ଆମେ ତାଙ୍କେ ଆଣୁଥିଲେ, ଆମେ ଘର ଚଳୁଥିଲୁ। ଘର ଦୁଆର ତ ସବୁ ଭାଙ୍ଗିଲା, ଟଙ୍କା ପଇସା ତ ଚୋରି ହେଲା। ହେଲେ ଆମେ ବନେଇବୁ କେମିତି, ରହିବୁ କେମିତି, ଏବେ ଆମେ ଖାଇବୁ କେମିତି? ଗଣ୍ଡଗୋଳ ଦିନ ଆମ ସ୍ୱାମୀ ନଥିଲେ, ଆମ ସ୍ୱାମୀ କାମକୁ ଯାଇଥିଲେ ଗାଡ଼ି ଚଲାଇବା ପାଇଁ। 3ଟା ରାତିରେ ଆସିକି ଆମ ସ୍ୱାମୀଙ୍କୁ ନେଇଗଲେ, ଆମେ ଅବିକ କେମିତି ଚଳିବୁ? ନହେଲେ ଆମକୁ ଟିକେ ଟିକେ ବିଷ ଦେଇଦିଅ, ଆମେ ଖାଇକି ମରିଯିବୁ, ପଛେ ଆମେ ଏମିତି ହଇରାଣ ହେବୁ ନାହିଁ। ତାଙ୍କ ମାଆକୁ ବି ନେଇଯାଇଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀକି ବି ନେଇଯାଇଛନ୍ତି, ଆମର ସେପଟେ ବି ନେଇଯାଇଛନ୍ତି, ଲୋକକୁ ସମୁଦ୍ରକୁ ନେଇକି ଯାଇଛନ୍ତି। ଭାରି କହୁଛି, ତମେ ଯଦି ପାଟି କର ତମକୁ ବି ଆମେ ନେଇଯିବୁ। ପାଟି କର ନାହିଁ, ଆମକୁ ପାଟି କରିବା ପାଇଁ ଦେଲେନି। କହିଲା, ତମେ ଚୁପ୍ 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 ସବୁ ଘେରିଗଲେ ପୋଲିସ ବାଲା, ଘେରିକିନା କହିଲା, ତମେ ଚିଲେଇବ ଚିଲେଇବ, ତମକୁ ବି ନେଇଯିବୁ ଆନ୍ଧିକି ଆମେ। ଅନ୍ୟପଟେ କରୋନା ଏବଂ ଲକଡାଉନ ସମୟରେ ବସ୍ତି ବାସିନ୍ଦାଙ୍କ ଗିରଫଦାରୀକୁ ବିରୋଧ କରିଛି କଟକ ନଗର ବିଜେପି। ଗିରଫ ହୋଇଥିବା ସମସ୍ତ 64 ଜଣଙ୍କୁ ପୋଲିସ ଛାଡ଼ିବା ପାଇଁ ଦାବି କରିଛି ନଗର ବିଜେପି। ମହାମାରୀ ସମୟରେ ବସ୍ତି ବାସିନ୍ଦା ନିଜର ଘର ହରାଇଛନ୍ତି, ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ସେହି ସମୟରେ ପୋଲିସ ଓ ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ଉପଯୁକ୍ତ ବ୍ୟବସ୍ଥା ନକରି କାଳବୈଶାଖୀ ଓ କରୋନା ସମୟରେ କ'ଣ ପାଇଁ ବସ୍ତି ବାସିନ୍ଦାଙ୍କୁ ନୂଆପଡ଼ା ବାଲିସାହିକୁ ସ୍ଥାନାନ୍ତର କରାଗଲା ବୋଲି ପ୍ରଶ୍ନ କରାଯାଇଛି। ସେପଟେ ଘଟଣା ଦିନ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଧାୟକ ସୌଭିକ ବିଶ୍ୱାଳ ସହସ୍ୱ ବସ୍ତି ବାସିନ୍ଦାଙ୍କୁ ଏକାଠି କରି ଜିଲ୍ଲାପାଳ ଅଫିସକୁ ଯିବା ଓ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଥିବା ଅଭିଯୋଗ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ସ୍ପଷ୍ଟୀକରଣ ଦିଅନ୍ତୁ ଜିଲ୍ଲାପାଳ ଏବଂ କମିଶନର, କେଉଁପରି ବିଶେଷ ପରିସ୍ଥିତି ଉପୁଜିଲା କି ସେମାନଙ୍କୁ ସ୍ଥାୟୀ ସମାଧାନ ନକରି, ସ୍ଥାୟୀ ଥଇଥାନ ନକରି କାହିଁକି ତାଙ୍କୁ ନେଇକି ଟେମ୍ପରାରୀ ସେଠି ରଖାଯାଇଥିଲା? ଏଫ୍ଆଇଆର୍ ଯେଉଁ ଦେଇଛନ୍ତି, ଯୁଦ୍ଧକାଣ୍ଡ ଭିତରେ ଗରିବ ଖଟିକିଆ ଲୋକ, ମୂଲିଆ ଲୋକ ଆଜି ସେମାନେ ନିଜର ଆତ୍ମସୁରକ୍ଷା କରିବାକୁ ଯାଇ ପୋଲିସ ଉପରେ ଆକ୍ରମଣ କରିଛନ୍ତି। ଇଏ ଲକଡାଉନ ସମୟରେ ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଘରୁ ବାହାରି ପାରୁନାହାନ୍ତି, ଏତେ ବଡ଼ ବ୍ୟାପକ ମହାମାରୀ ବ୍ୟାପୁଛି। ଏ ପରିସ୍ଥିତିରେ ମଧ୍ୟ ପୋଲିସ ତାଙ୍କ ଉପରେ ଅତ୍ୟାଚାର କରି 68 ଜଣଙ୍କୁ ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ। ଆମର ଦାବି, ପ୍ରଭାତ ବିଶ୍ୱାଳ ଏମ୍ଏଲ୍ଏ ଏବଂ ପୂର୍ବତନ ଏମ୍ଏଲ୍ଏ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳକୁ ଆସନ୍ତା 24 ଘଣ୍ଟା ଭିତରେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବା ଦାବିରେ ଆଇନ ଅନୁସାରେ ତାଙ୍କୁ ଗିରଫ କରାଯାଉ। ତେବେ 80ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ପୋଲିସ ଅଟକ ରଖିଥିବା ବେଳେ 64 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ପରେ ଘରେ ଥିବା ମହିଳା ଏବେ ଚିନ୍ତାରେ, କେମିତି ଚଳିବେ ଓ କିଏ ରୋଜଗାର କରି ଏମାନଙ୍କୁ ଦୁଇ ମିଠା ଖାଇବାକୁ ଦେବ? କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।